ବର୍ତ୍ତମାନ ରାମଗଡ଼ ଗାଁରେ ପହଞ୍ଚି ସାରିଛି। ମତେ ଲାଗୁଥିଲା ମୁଁ ଯେତେବେଳେ ରାସ୍ତାରେ ଚାଲି ଚାଲି ଆସୁଥିଲି ମତେ ଲାଗୁଥିଲା ଏଠି ରାମ ବୋଧେ ବନବାସରେ ରହୁଥିଲେ, କାହିଁକି ନା ରାସ୍ତା ଦେଖିଲେ ସେମିତି ହିଁ ମନେ ହେଉଛି। ଇଏ ହେଉଛି ଗଜପତି ଜିଲ୍ଲା। କୃଷ୍ଣଚନ୍ଦ୍ର ଗଜପତି ଦେବ ସବୁଠୁ ଅଧିକ ଦାୟିତ୍ୱ ନେଇଥିଲେ ଓଡ଼ିଶା ପ୍ରଦେଶ ଗଠନ କରିବାରେ। ଏଇ ଘରେ ରହୁଛ ସମସ୍ତେ? ଏଥର ଜନ ଅଡିଟ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ରାମଗଡ଼ ଗାଁରୁ। ଜୁଲାଇ 30 ରବିବାର ସନ୍ଧ୍ୟା 7:30 ରେ